ଜୟ ଜଗନ୍ନାଥ। ଆପଣମାନଙ୍କ ଯଦି ବାରମ୍ବାର କନ୍ୟା ସନ୍ତାନ ହେଉଛି, ଆପଣ ବହୁତ ଦୁଃଖିତ ଅଛନ୍ତି, ଚିନ୍ତିତ ଅଛନ୍ତି, ଆପଣ ଏହି ଉପାୟଟି କରନ୍ତୁ, ଦେଖିବେ ନିଶ୍ଚିନ୍ତ ପୁତ୍ର ସନ୍ତାନ। କେମିତି ନା ପ୍ରତ୍ୟେକଟି ପୂଜା ସାମଗ୍ରୀ ଦୋକାନରେ ଆମର ମିଳିଯାଏ ଶିବଲିଙ୍ଗ ମଞ୍ଜି। ଆପଣ ସେଇଥିରୁ କିଛି ଆଣିବେ। ଆଣିଲା ପରେ ପ୍ରତ୍ୟେକ ଦିନ ମହିଳାକୁ ସେଇ ମଞ୍ଜିରୁ ଗୋଟିଏ ଲେଖା ସେବନ କରିବେ। 3 ମାସ ସେବନ କରିବେ। 3 ମାସ ସେବନ କଲା ପରେ ତାଙ୍କ ବଡ଼ିରେ ଚେଞ୍ଜେସ୍ ଆସିବ। ତାଙ୍କର କେବଳ ପୁତ୍ର ପାଇଁ ଯେଉଁ ଅକ୍ଷତ ଆବଶ୍ୟକ, ସେଇ ଗୋଟାକ ତାଙ୍କ ବଡ଼ି ଡିସଚାର୍ଜ କରିବ। ତ ସେ ଯେମିତି ଗର୍ଭଧାରଣ କରିବେ ବା ପୁରୁଷ ସହିତ ମିଶିବେ, ସେତେବେଳେ ତାଙ୍କର ପୁତ୍ର ସନ୍ତାନ ହିଁ ହେବ। ଏଇଟା 99% ଗ୍ୟାରେଣ୍ଟି। କାହିଁକିନା ଏଇଟା ଏକ ଡାକ୍ତରୀ ବିଦ୍ୟା କୁହନ୍ତୁ, ପ୍ରଭୁଙ୍କ ଆଶୀର୍ବାଦ କୁହନ୍ତୁ। ମୁଁ ସବୁ ପରେ ବି ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି, ଏହା ପରେ ମଧ୍ୟ ସବୁବେଳେ ଭକ୍ତିର ସହ ଭଗବାନଙ୍କ ଉପରେ, ସିଏ ଆପଣଙ୍କୁ ପୁତ୍ର ସନ୍ତାନ ଦେବାରେ ବହୁତ ସହଯୋଗ କରିବେ। ଯଦି ଆପଣମାନଙ୍କର ଭିଡ଼ିଓଟି ପସନ୍ଦ ହୋଇଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସମସ୍ତଙ୍କ ପାଖକୁ, ଏଇ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ପାଖକୁ ସେୟାର କରିବେ। ରହିଲି, ଜୟ ଜୟ।